ସାଙ୍ଗମାନେ ହାଏ, କେନ୍ତା ଅଛନ୍? ଜୁହାର ମା ସମଲେ, ଜୁହାର ସମସ୍ତକୁ ଭୋଟ୍ ମନ୍କେ ଆଇଛ ଆମର ଗାଁର ଭୋଟେ। ମୁଇଁ ବାହାରିଛେଁ, ଇଟା ଏଖାନକା ଭୋଟ୍ ଦେଇ ଯିମୁ। ନାସ୍ତା ନୁସ୍ତି କରିଦେସି, ଆଉ ଚକେଲ ବନେଇଛେଁ, ଆଉ ଚଟନି ଉଇଲ୍ ପତର ଦେଇକରି ଆଉ ଚକେଲ ବନେଇଛେଁ। ଇଟା ଖାଇ ଖୁଆ ଦେମୁ, ଆଉ ଭୋଟ୍ ଦେଇ ଯିମୁ। ଜଲ୍ଦି ଆଇଲେ ଫେର୍ ରାନ୍ଧ୍ମି। ଇଟା ଖାଇକରି ଯିବ, ଆସ। ଗୋଟେ ଯିବେ ଯେ କେନ୍ତା ହେଇଯାଉଛନ୍ ଦେଖ ତ, ଖାଇ ପିଇ କରି ଯାଇସି। ନାଇଁ ଭାତୁନ୍ଟା ପାଣି ନେଇ ହେଇଯିବା କେଁ? ରନ୍ଧାଥି ଏତେ ରାଇଛେଁ, ଆଜି ଭୋଟ୍ ଦେଇଯାଇଥିଲି। ଆଉ ଖାଇକରି ଏ ବୁଲି ଯିବେ, ପରେ କେନ୍କେ ଗୋଟେ ନାଚି ଯିବେ ଯେ। ମୋ ଦୁହି ବେଟି, ଏ ନିନି ଛୁଆକେ ଖୁଆଉଛେ। ଇଏ ହେଟା ଖୁଆ ଲାଗ୍ସି, ମନ କଲେ ଖାଇକି ତା ରାତେ ଖାଇସି, ନା ତ ଖୁଆ ଲାଗ୍ସି। ପଢ଼ିଯିବା ଆମ ନିନି, ଆଉ ସାଙ୍ଗମାନେ ଭିଡ଼ିଓକେ ସବୁ ଦେଖୁଥିବ। ଲାଷ୍ଟ ଭିଡ଼ିଓତେ ଦୁଇ ତିନିଟା ଯୁଡ଼ି ଦେଇଛେଁ ଭିଡ଼ିଓ ଗୁରା, ଆମ ସେ ମାଙ୍ଗୁରଟା ବି ଯୁଡ଼ି ଦେଇଛେଁ ଟିକେ, କାହିଁକି ଭିଡ଼ିଓ ଗୁରା ବହୁତ ସାରା ଜମା ହେଇଯାଇଛି ବୋଲେ ଜଲ୍ଦି ଟିକେ ଯୁଡ଼ି ଯୁଡ଼ା କରି ଛାଡ଼ିଦେଲେ, ଡିଲିଟ୍ କରିଦେଲେ ଆଉ ଭିଡ଼ିଓ ନେଇ ହେବା ବୋଲେ ସେଥିଲାଗି ସେ ଦେଇଦେଇଛେଁ ସବୁ ଭିଡ଼ିଓ କେ ଟିକେ ଟିକେ କରି ଦେଖିଦେବ ଆମ ତୁମେ ସମସ୍ତେ ଭିଡ଼ିଓକେ। ଏ ଖାଇକରି ମୋ ଝିଅ ଏଖେନ୍ ସ୍କୁଲ ଯିବା। ତରକାରୀ ଅଛି, ରୁଟି ଆଣି ଖାଇ ପକା। ଏ ଖାଉଛେ ନିନି ଛୁଆ, ବୁଝିଟେ ଲେଖା ଆସି ନହେଲେ ରକମ କରସି। ଇଟା ମୁରମାନ ଫୁଫୁ ଘରେ ଭାତ ଖୁଆ ଘର କହୁଛନ୍ ଯେ, ଇଟା ସେ ନାତେନର ମୁରମାନ ଫୁଫୁ ନାତେନ ହେଇଛେ ବେଲେ ଭାତ ଖୁଆ ଘର କହୁଛନ୍ ଯେ। ଇଟା ଆମର କୀର୍ତ୍ତନ ମଣ୍ଡପେ ଜୈଗ୍ୟ ମଣ୍ଡପ, ଇନେ ଭୁଜି ଦେସନ୍, ସାଦା ଭୁଜି ଇନେ ଖାଏସନ୍ ଶହ ଶହ ଲୋକ, ହଜାର ହଜାର ଲୋକ। ଭଲ ଅଛେ ମନ୍ଦିରଟା, ଭିଡ଼ ଲାଗି କାଡ଼ା ଦେଖାବ, ଲାଇଚ ଲାଗ୍ସି। ଆଉ କେବେ ଦେଖେଇଦେମି ଏନ୍ତା ଆମର ଘରର କେନ୍ ଛୁଆ ଥିବା ବେଲେ ଭିଡ଼ିଓ କରି ଆନ୍ବେ। ନା ତ ଏତେ ଭିଡ଼ଟେ କାଡ଼ା ଦେଖାଉଥିବ, କାଁ କହେବେ ଲୋକମାନେ କହିଲି। ଆଉ ଟିକେ ବାକି ଦେଖେଇ ଦେଇଛେଁ, ରାତି ପାଲା ହେବା, ପାଲାକେ ସବୁ ଦେଖୁଥ ସାଙ୍ଗମାନେ, ଲାଷ୍ଟ ଯାକି ଭିଡ଼ିଓକେ ଦେଖ୍ବେ। ମୁଇଁ ଏବେ ଟିକେ ଟିକେ ଘରର ଭିଡ଼ିଓ ଗୁରା ବି ଅଛେ ଯୁଡ଼ିଦେମି ସାଙ୍ଗେ ସର୍ବା ଜଲ୍ଦି କରି। ଭଗବାନ ସର୍ବସ୍ତୁନି କାଳେ ମଙ୍ଗଳ ବିସ୍ତାର କରିବେ, ନାରାୟଣ ଭୋଳ ଆନନ୍ଦ ସାଗରେ କବାର ହରି ହରି। ଶ୍ରୀମନ୍ତ୍ରୀ ସତ୍ୟ ନାରାୟଣଙ୍କ ପିକ୍ଚର୍ ଭୋଳ ଆନନ୍ଦ ସାଗରେ।
ଏଇଟା ଦେଖୁଛି ପାଖକୁ ଟିକେ ଦେଖେଇଦେମି ରହ ଆମର ବାଟେ ହେଉଛି ବାଟେ ବାଟେ ଅଛି ଗୋଟେ ଘର ଛାଡ଼ିକି ତାଙ୍କ ଘର ଅଛି ଭିଡ଼ିଓଟି ନିର୍ମା ବାଏ ଟାଟା ଲଭ୍ ୟୁ।